ଶୁଣ, ଆଜି ତମେ ଛୁଟିରେ ଅଛ, ମତେ ଟିକେ ଘର କାମରେ ସାହାଯ୍ୟ କରିବ? ନା ତମେ ମତେ ଅଫିସ କାମରେ ହେଲ୍ପ କର। ହଁ, ତମେ ମତେ ଶିଖେଇ ଦେଲେ ମୁଁ କରିଦେବି। ଆରେ ବୋକି, ତମେ ଖାଲି ଘର କାମ ହିଁ କର। ଅଫିସ କାମରେ କେତେ ହିସାବ ପତ୍ର ଅଛି ତମେ ଜାଣିଛ? ହଁ, ମତେ କଣ ହିସାବ ପତ୍ର ଆସେନି ନା କଣ? ଆଚ୍ଛା ଦେଖିବା କହିଲ, 16ରେ 4 ଗୁଣିଲେ କେତେ? 64। ଆରେ ଏଇଟା ତ ଛୋଟ ପିଲା ବି କହିଦେବେ। କହିଲ ଦେଖିଆ, 1557ରେ 24 ଗୁଣିଲେ କେତେ? କହିଲା କଣ ନା ମତେ ହିସାବ ପତ୍ର ଆସେ। 37,368। ଆରେ ତମ ମୁଣ୍ଡ ତ ବହୁତ ସାର୍ପ ଅଛି। ବିନା କାଲକୁଲେଟରରେ ବି ତ ତମେ ଭଲ ହିସାବ କରିନେଲ। ତମେ ଜବ୍ ପାଇଁ କାହିଁ ଟ୍ରାଏ କଲନି? ତମେ ଜବ୍ କରୁଛ, ଏତେ ପାଠ ବି ପଢିଛ, କିନ୍ତୁ ତମକୁ କଣ ଖାଇବା ବନେଇବା ଆସେ? ନା। ଏତିକି ହିଁ ଫରକ। ସବୁ ଝିଅଙ୍କୁ ନା କମ୍ପଲସରି ଖାଇବା ବନେଇବା ଆସିବା ଦରକାର। କାହିଁକି ନା ଶେଷରେ ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ ଆଉ ସ୍ୱାମୀ ସେବା କରିବାକୁ ଶାଶୁ ଘରକୁ ହିଁ ଯିବାକୁ ପଡେ। ଯଦି ଖାଇବା ବନେଇବା ନ ଶିଖିଲା ତ? ଯଦି ଖାଇବା ବନେଇବା ନ ଶିଖିଲା ତାହେଲେ ତମରି ବାପା ମା ହିଁ କହିବେ କି ଘରୁ କିଛି ଶିଖିକି ଆସିନି। ତମେ ଗୋଟେ କଥା ଜାଣିଛ, ସବୁ ବାପା ମା ଭାବନ୍ତି କି ତାଙ୍କ ଝିଅ ଶାଶୁ ଘରେ ଗଲେ ରାଜ କରିବ, ଆଉ ଶାଶୁ ଶ୍ୱଶୁର ଭାବନ୍ତି ଆଉ କାହା ଝିଅ ଆସିଲେ ଆମେ ତା ଉପରେ ରାଜ କରିବୁ।